ଜୋତା ତିଆରି କରି ବହୁତ ଲୋକଙ୍କ ପାଦକୁ ମୁଁ କଷ୍ଟରେ ରକ୍ଷା କରୁଛି। ମୋତେ କାମ ମୋତେ ବହୁତ ଆନନ୍ଦ ମିଳୁଛି। ତେଣୁ ଆପଣଙ୍କୁ ଏହି ପତ୍ରଟି ଫେରାଇ ନିଅନ୍ତୁ। ଏତିକି କହି ରୋହି ପତ୍ରଟିକୁ ଏବଂ ସେହି ସୁନା ଚୁଡ଼ିକୁ ଗୋସାଇଁ ହାତକୁ ଦେଲି। ନିଜ ହାତ ତିଆରି ଜୋତା ଗୋସାଇଁ ଉପହାର ଦେଲେ। ଜଗନ୍ନାଥ ରୂପ ଗୋସାଇଁ କହିଲେ, କିନ୍ତୁ ତୁମେ ଏଥର ପ୍ରତିଦିନ ଟଙ୍କା ତଳକୁ 5ଟି ସୁନାମୁହଁ ପାଇବ। ସେହି ସୁନାମୁହଁକୁ ବିକିରି ତୁମେ ଆନନ୍ଦରେ ଚଳିବ। ରୋହି କହିଲା, ସୁନାମୁହଁ ମୋର ଦରକାର ନାହିଁ। ମୁଁ ଜୋତା ବିକିରି ଆନନ୍ଦରେ ଚଳୁଛି। ଭକ୍ତ ପାଖରେ ପରାସ୍ତ ହୋଇ ଭଗବାନ ଫେରିଗଲେ। ତା ପରଦିନ ସକାଳୁ ରୋହି ସତକୁ ସତ ବିଛଣା ତଳକୁ 5ଟି ସୁନାମୁହଁ ପାଇଲା। ସୁନାମୁହଁକୁ ଗୋଟାଇ ଆଣି ରୋହି ବାହାରକୁ ଚାଲିଗଲା ଓ ଜୋତା ତିଆରି କରିବା ପାଇଁ ବସି ପଡ଼ିଲା। ଏ କଥା ଦେଖି ଜଗନ୍ନାଥଙ୍କ ମନରେ ବଡ଼ ଦୁଃଖ ହେଲା। ସେ ରୋହି ଦର୍ଶନ ଦେଇ କହିଲେ, ତୁମେ ମୋ ଦୁଃଖ ଦୂର କରିବା ପାଇଁ ବହୁତ ଚେଷ୍ଟା କଲ, ତୁମେ ମୋ କଥା ରଖିଲ ନାହିଁ। ତୁମେ ମୋ ମନରେ ବଡ଼ ଦୁଃଖ ଦେଇଛ। ଏତିକି କହି ସେ ଅଦୃଶ୍ୟ ହୋଇଗଲେ। ପ୍ରଭୁଙ୍କ ମନରେ ଦୁଃଖ ଦେଇ ଜାଣି ରୋହି ମନ ଭାରି ଦୁଃଖ ହେଲା। ସେ ସ୍ଥିର କଲା, ପ୍ରଭୁଙ୍କ ମନର ଦୁଃଖ ଦୂର କରିବା ପାଇଁ ସେ ମନୁଷ୍ୟ ଜାତିର ସେବା କରିବି। ଥରେ ଜଣେ ସାଧୁ ରୋହି ଦାସଙ୍କୁ ଗୋଟିଏ ଶାଳଗ୍ରାମ ମୂର୍ତ୍ତି ଦେଇ ପୂଜା କରିବା ପାଇଁ କହିଲେ। ରୋହି ନିଜର ଜୋତା ସିଲେଇ ପୁଟୁଳାରେ ସେହି ଠାକୁରଙ୍କୁ ରଖିଦେଲେ। ସେହି ଜୋତା ସିଲେଇ ମୁହଁରେ ଭିତରେ ଠାକୁରଙ୍କୁ ରଖି ସେ ପୂଜା କରେ ଓ ଭୋଗ ଲଗାଏ। ଦରକାର ପଡ଼ିଲେ ସେ ଜୋତା ତିଆରି କରୁଥିବା ଛୁରୀଟିକୁ ମଧ୍ୟ ସେହି ପଥର ଛୁରୀରେ ଘଷି ଧାରଣ କରେ ଓ ଜୋତା ସିଲେଇ କରି ସେହି ପଇସାରେ ଗରିବ ଦୁଃଖଙ୍କୁ ଅକର୍ମ ଲୋକଙ୍କୁ ସାହାଯ୍ୟ କରେ। ନିଜ ଘର ସାମ୍ନାରେ ରୋହି ଗୋଟିଏ ତୁଳସୀ ବଗିଚା କଲା ଓ ତୁଳସୀ ପାଣିରେ ଶାଳଗ୍ରାମ ପୂଜା କରିବାକୁ ଲାଗିଲା। ମୂର୍ତ୍ତି ଗୋଟିଏ ଠାକୁର ପୂଜା କରୁଥିବା ଦେଖି ବ୍ରାହ୍ମଣମାନେ ରାଗିଗଲେ। ସେମାନେ କହିଲେ, ଜଣେ ନୀଚ ଜାତିର ମୂର୍ତ୍ତି ତୁଳସୀ ଗଛ ଲଗାଇବା ପାପ ଓ ଶାଳଗ୍ରାମ ପୂଜିଟା ମଧ୍ୟ ପାପ। ଏହାଦ୍ୱାରା ତୁଳସୀ ଗଛ ଓ ଠାକୁରଙ୍କ ମୂର୍ତ୍ତି ଉଭୟ ଅପବିତ୍ର ହେଉଛନ୍ତି। ରୋହି ଦାସ ବ୍ରାହ୍ମଣମାନଙ୍କ କଥା ଶୁଣି ଠୋ ଠୋ ହସି କହିଲେ, ପବିତ୍ର ଜିନିଷ କେବେ ଅପବିତ୍ର ହୁଏ ନାହିଁ। ଠାକୁର ଏକ ତୁଳସୀ ଗଛ ଅପବିତ୍ର ହେବ କିପରି? ଜଣେ ବ୍ରାହ୍ମଣ ରାଗରେ ଠାକୁରଙ୍କ ମୂର୍ତ୍ତିକୁ ଛଡ଼ାଇ ନେବାକୁ ବସିଲେ। ରୋହି ଦାସ କହିଲେ, ଗୋସାଇଁ, ଏହି ମୂର୍ତ୍ତି ମୋତେ ଜଗନ୍ନାଥ ନିଜେ ଦେଇଛନ୍ତି, ତମେ ତାଙ୍କୁ ନିଅ ନାହିଁ। ମାତ୍ର ଗୋସାଇଁ ଉଚ୍ଚ ଜାତିର ବୋଲି ଗର୍ବରେ ମୂର୍ତ୍ତିଟାର କଥା ମନରେ ନାହିଁ ମୂର୍ତ୍ତିଟାକୁ ତାଠାରୁ ଦୂରେଇ ନେଲେ। କିନ୍ତୁ ପରେ ମୂର୍ତ୍ତି ଗୋସାଇଁଙ୍କର ଘରକୁ ଚୋରିଆ ଅଦୃଶ୍ୟ ହୋଇଗଲେ। ବ୍ରାହ୍ମଣ ଓ ଗୋସାଇଁ ବହୁତ ବିପଦରେ ପଡ଼ିଲେ। ଶେଷରେ ଜଗନ୍ନାଥ ପରମ ଭକ୍ତ ରୋହି ଦାସଙ୍କ ଗୋଡ଼ ତଳେ କ୍ଷମା ମାଗିଲେ। ତାଙ୍କର ବିପଦ ତାପରେ ଦୂରେଇ ହେଲା।